ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲ୍ଡକୁ ସ୍ୱାଗତ। ଆପଣ ଯଦି ବରା ଖାଇ ଖାଇ ବିରକ୍ତ ହେଇଯାଇଛନ୍ତି, ତାହେଲେ ଏଇ ବର୍ଷା ଦିନରେ ଆପଣ ବରାରେ ଏଇ ନୂଆ ରେସିପି ଥରେ ବନେଇ କରି ଦେଖନ୍ତୁ, ଦେଖିବେ କେତେ ସୁଆଦିଆ ଲାଗିବ। ଚାଲନ୍ତୁ ଏବେ ଜାଣିବା ତାର ପଦ୍ଧତି। ମୁଁ ଏଠି କଳା ବିରି ନେଇଛି ବିରି ଚପ୍ କରିବା ପାଇଁ। ଆପଣ ଚାହିଁବେ ଯଦି ଧଳା ବିରି ମଧ୍ୟ ନେଇପାରିବେ। ତାକୁ ପ୍ରଥମେ ଗୋଟେ ରାତି ପର୍ଯ୍ୟନ୍ତ ଭିଜେଇ ପାଇଁ ଛାଡ଼ି ଦିଅନ୍ତୁ, ନହେଲେ 6ରୁ 8 ଘଣ୍ଟା ମଧ୍ୟ ଭିଜେଇ ପାରିବେ। ତାପରେ ଗୋଟେ ଜାର୍ରେ ସେଇ ବିରିକୁ ଭଲ ଭାବରେ ଧୋଇକରି ତାକୁ ପ୍ରଥମେ ରଖିଦେବେ। ତାପରେ ସେଥିରେ 3 ଚାମଚ ପାଖାପାଖି ଆପଣ ସୁଜି ଦେବେ ଆଉ ଅଳ୍ପ କିଛି ପାଣି ଦେବେ। ଯେମିତି ଦେଖିବେ ଯେ ବ୍ୟାଟରଟା ଆମର ପୁରା ପାଣିଆ ହେବନି, ପୁରା କାଠୁଆ ହେଇକିନା ରହିବ। ଆପଣଙ୍କୁ ଯଦି ଲାଗୁଛି ବିରି ଟିକେ ପାଣିଆ ରହିଛି, ମୁଁ ପୁରା ଭଲ ଭାବରେ ଛାଣିଥିଲି ତ, ଆପଣଙ୍କୁ ଯଦି ଲାଗୁଛି ବିରି ଟିକେ ପାଣିଆ ଅଛି, ତାହେଲେ ଆପଣ ବିଲକୁଲ ବି ପାଣି ଦେବେନି। ସେମିତି ଗ୍ରାଇଣ୍ଡିଙ୍ଗ କରି ପୁରା ଭଲ ଭାବରେ ପେଷ୍ଟ କରିବେ। ତାପରେ ସେଇ ଅନ୍ୟ ଏକ ଜାଗା ନେବେ। ସେଥିରେ ମୁଁ ଗୋଟା ଜିରା ଗୋଟେ ଚାମଚ ନେଇଛି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ତାପରେ ବିରି ଗୋଟେ ବଡ଼ ଜାଗା ନେବେ, ଯେମିତିକି ତାକୁ ଫେଣ୍ଟିବା ପାଇଁ ଆପଣଙ୍କୁ ସହଜ ହେବ। ତାପରେ ସବୁ ଆଣକୁ ସେଇଥିରେ ପସେଇ ଦେବେ। ପସେଇ ସାରିଲା ପରେ ତାକୁ ଭଲ ଭାବରେ ଫାଷ୍ଟ ଗୋଳେଇ ଦେବେ, ଯେମିତିକି ଲୁଣ ଆଉ ଜିରା ସେଥିରେ ଭଲ ଭାବରେ ମିଶିଯିବ। ତାପରେ ଆପଣ କ'ଣ କରିବେ? ଗୋଟିଏ ଡାଇରେକ୍ସନରେ ତାକୁ କ'ଣ କରିବେ? ଗୋଳେଇବେ, ଯେମିତିକି ସେ ଫଣଫଣିଆ ହେବ। ତ ଦେଖନ୍ତୁ, ମୁଁ କେମିତି ଭିଡ଼ିଓରେ ଦେଖେଇ ଦେଇଛି। ଗୋଟିଏ ଡାଇରେକ୍ସନରେ ଆପଣ ତାକୁ ଗୋଳେଇବେ। ଦେଖିବେ କିଛି ସମୟ ପରେ, ଦେଖନ୍ତୁ, ଆପଣ ଟେଷ୍ଟ କରିପାରିବେ। ଯଦି ଆପଣ କିଛି ଆଣ ସେଥିରେ ପକାଉଛନ୍ତି, ଦେଖନ୍ତୁ ସେ ଉପରେ ଭାସି ଉଠିବ, ତାହେଲେ ଆପଣ ଜାଣିଦେବେ ଯେ ବିରିଟା ଆଣଟା ଆପଣଙ୍କର ହେଇସାରିଛି। ତାପରେ ଆପଣ ତାକୁ ଘୋଡ଼େଇ କରି ରଖିଦେବେ, ଆଉ କିଛି ଏଥିରେ ଦରକାର ନାହିଁ। ତାପରେ ଗୋଟେ ବଡ଼ ପ୍ୟାନ୍ ନେବେ। ସେଥିରେ ଆପଣ କ'ଣ କରିବେ? ତେଲ ମୁଁ ଏଠି 3 ଚାମଚ ପାଖାପାଖି ଦେଇଛି, ତେଲ ଦେବି। ତାପରେ ଶୁଖିଲା ଲଙ୍କା ଦେବି, ତାପରେ ସୋରିଷ ଦେବି। ମୁଁ ଏଠି କଳା ସୋରିଷ ସହିତ ଧଳା ସୋରିଷ ମଧ୍ୟ ମିଶାଇ କରି ଦେଇଛି। ତାପରେ ଭୃସଙ୍ଗ ପତ୍ର 3ରୁ 4 ଡେମ୍ଫ ଆପଣ ଦେବେ। ଭୃସଙ୍ଗ ପତ୍ର ଯେତେ ଦେବେ, ତା'ର ସ୍ୱାଦ ସେତେ ବଢ଼ିବ। ତାପରେ ଗୋଟା ଜିରା ମଧ୍ୟ କିଛି ଦେବେ। ଗୋଟା ଜିରା ମୁଁ ଏଠି ଗୋଟେ ଚାମଚ ଦେଇଛି। ପିଆଜ, ଗୋଟେ ବଡ଼ ପିଆଜ ଚୁନ ଚୁନ କରି କାଟି ଆପଣ ଦେବେ। ତାପରେ ଏଥିରେ କସ୍ତୁରୀ ମେଥି କିଛି ଦେବେ। ତାପରେ ତାକୁ ସ୍ଲୋ ଗ୍ୟାସ୍ରେ ଆପଣ ଭାଜିବେ। ହେଙ୍ଗୁ ହାଫ୍ ସ୍ପୁନ୍ ନହେଲେ 1 ଟେବୁଲ୍ ସ୍ପୁନ୍ ଆପଣ ଦେଇପାରିବେ। ତାପରେ ଏଥିରେ ଗୋଟା ଧନିଆ ବି ଆପଣ ପକାଇବେ। ଗୋଟା ଧନିଆର ଟେଷ୍ଟ ବହୁତ ଭଲ ଆସିଥାଏ, ତେଣୁ ଗୋଟା ଧନିଆ ଅବଶ୍ୟ ପକାନ୍ତୁ। ତାପରେ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆପଣ ହାଫ୍ ହାଫ୍ ସ୍ପୁନ୍ ଦେଇପାରିବେ। ତାପରେ ଲଙ୍କା ଗୁଣ୍ଡ ମଧ୍ୟ ଆପଣ ହାଫ୍ ସ୍ପୁନ୍ ଦେବେ। ଆପଣ ଯଦି ବେଶୀ ଲଙ୍କା ଖାଇବାକୁ ଚାହୁଁଛନ୍ତି, ଏଥିରେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ତାପରେ ଆପଣ ଗରମ ମସଲା କିଛି ଦେଇ ଭଲ ଭାବରେ କଷିଦେବେ ପିଆଜକୁ। ପିଆଜକୁ ବେଶୀ ପୋଡ଼ିବେ ନାହିଁ। ତାପରେ ମୁଁ ଏଠି 2ଟା ଆଳୁ ନେଇଛି, ବଡ଼ ବଡ଼ 2ଟା ଆଳୁ। 2ଟା ଆଳୁକୁ ସିଝେଇ କରି ଏଥିରେ ଆପଣ ପକାଇଦେବେ। ତାପରେ ଆକୁ ଭଲ ଭାବରେ ଚକଟି ଦେବେ। ଦେଖନ୍ତୁ, ମୁଁ କେମିତି ଭିଡ଼ିଓରେ ଦେଖେଇ ଦେଇଛି, ଭଲ ଭାବରେ ଚକଟି ଦେବେ। ଚକଟି ଦେଇ ସାରିଲା ପରେ ମସଲାକୁ ସେଇଥିରେ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଧୀରେ ଧୀରେ ସ୍ଲୋ ଗ୍ୟାସ୍ରେ ହିଁ ଗୋଳେଇବେ, ନହେଲେ ପୋଡ଼ିଯିବ ଆପଣଙ୍କର ଆଳୁ ମସଲାଟା। ତାପରେ ଧନିଆ ପତ୍ର କିଛି ଦେବେ। ଧନିଆ ପତ୍ର ଦେଇ ଆଉ ଥରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ ଆପଣ କ'ଣ କରିବେ? ସେଇଟାକୁ ଆଉ ଥରେ ଟିକେ ହାତରେ ଭଲ ଭାବରେ ଚକୁଟି ଦେବେ। ତାପରେ ଛୋଟ ଛୋଟ ବଲ୍ କରିବେ। ଏତିକି ମନେ ରଖିବେ, ଆପଣ ଯେତେ ବଡ଼ ବଲ୍ କରିବେ, ଆପଣଙ୍କର ବିରି ଚପ୍ଟା ସେତେ ବଡ଼ ହେବ। ତେଣୁ ଆପଣ ଛୋଟ ଛୋଟ ଗୁଳା କଲେ ଆପଣଙ୍କୁ ସହଜ ହେବ। ଯେତେବେଳେ ଆପଣ ବିରିର ଚପ୍ ତିଆରି କରିବେ, ତ ଆପଣଙ୍କୁ ସହଜ ହେବ। ତେଣୁକରି ଆପଣ ଛୋଟ ଛୋଟ ବଲ୍ ସାଇଜ୍ର କରିବେ। ଆପଣ ଯଦି ଚାହିଁବେ ବି ଗୋଲ ସାଇଜ୍ର ମଧ୍ୟ କରିପାରିବେ। ଏବେ ଗୋଟେ କଢ଼ାରେ ତେଲ ଦେବେ। ତେଲ ଦେଇ ସାରିଲା ପରେ, ତେଲ ଭଲ ଭାବରେ ତାତି ସାରିଲା ପରେ, ତାକୁ ଟିକେ ଗ୍ୟାସ୍ଟାକୁ ମିଡ଼ିୟମ୍, ସ୍ଲୋ ମିଡ଼ିୟମ୍ରେ କରିବେ। ତାପରେ ପାଣି ହାତ ହେବେ। ହେଇକରି ଦେଖନ୍ତୁ, ଗୋଟେ ବଲ୍ ଆଣିଲେ ଆଳୁର, ତା ଭିତରେ କେମିତି ମୁଁ ଆପଣଙ୍କୁ ଦେଖାଉଥିଲି ଭିଡ଼ିଓରେ, କେମିତି ବିରିକୁ ଭଲ ଭାବରେ ସେଥିରେ ପୁରା କଭର୍ କରିଦେଇକିନା ଆପଣ ତେଲରେ ଛାଣିବେ। ଦେଖନ୍ତୁ, ପୁରା ପ୍ରୋସିଜର୍। ଆପଣ ବିଲକୁଲ ବି ଜୋର ଗ୍ୟାସ୍ରେ ଦେବେନି। ସ୍ଲୋ ଗ୍ୟାସ୍ରେ, ସ୍ଲୋ ମିଡ଼ିୟମ୍ ଗ୍ୟାସ୍ରେ ଆପଣ ଏଇଟା କରିବେ, ଫ୍ରାଏ କରିବେ, ନହେଲେ ଇଏ ପୁରା ଜଳିଯିବ। ଗୋଟେ ସାଇଡ଼୍ ହେଇଗଲେ ଆପଣ କ'ଣ କରିବେ? ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବେ। ଦେଖନ୍ତୁ, ଯଦି ଆପଣଙ୍କ ବରା ଲାଗିଯାଉଛି, ତାହେଲେ ମଧ୍ୟ ବ୍ୟସ୍ତ ହୁଅନ୍ତୁନି, ପରେ ସେଟା ଆପେ ଆପେ ଛାଡ଼ିଯିବ। ଆପଣ ଚାହିଁବେ ଯଦି ପରେ ହାତରେ ବି ଛଡ଼େଇ ପାରିବେ। ତାପରେ ଦେଖନ୍ତୁ, ମୁଁ ସ୍ଲୋ ଗ୍ୟାସ୍ରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ହିଁ ଫ୍ରାଏ କରିଛି। ଦେଖନ୍ତୁ, ଯେମିତିକି ବିରିଟା ଭଲ ଭାବରେ ସିଝିବ, ଭଲ ଭାବରେ ହେବ। ନହେଲେ ଆପଣ ଯଦି ଖାଇବେ, ଆପଣଙ୍କୁ କଞ୍ଚା କଞ୍ଚା ଲାଗିବ। ତେଣୁ ସ୍ଲୋ ଗ୍ୟାସ୍ରେ ହିଁ କରନ୍ତୁ। ଏହିପରି ଭାବରେ ଆପଣ ବିରି ଚପ୍କୁ ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବେ। ତାପରେ ଦେଖନ୍ତୁ, ହେଇଗଲା ପରେ ତାକୁ ବାହାର କରିଦେବେ। ଆପଣଙ୍କର ପ୍ରସ୍ତୁତ ହେଇଗଲା ବିରି ଚପ୍, ଯାହାକି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବିରି ଚପ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।